ମୋବାଇଲରେ କିଛି କଥାକୁ ସେଭ୍, ଡିଲେଟ୍, ସେୟାର କରନ୍ତି। ଜୀବନରେ ଠିକ୍ ସେମିତି ଭଲ କଥାକୁ ସେଭ୍ କରିବା, ଖରାପ କଥାକୁ ଡିଲେଟ୍ କରିଦେବା, ଖୁସିକୁ ସେୟାର କରିବା। କିଏ ଭଲ କାମ କରୁ କି ନ କରୁ, ମୁଁ ଭଲ କାମ କରିବି। ଯଦି ମଣିଷ ଏକଥା ପ୍ରତି ନିଷ୍ଠାଶୀଳ ରହିବ, ଦୁନିଆ ବଦଳିବାକୁ ସମୟ ଲାଗିବନି ଆଉ ଦୁନିଆ ସୁଧୁରିବାକୁ ସମୟ ଲାଗିବନି। ଶରୀରର ଶକ୍ତି ବଢ଼ିବା ସହିତ, ଧନର ଶକ୍ତି ବଢ଼ିବା ସହିତ, ସମାଜର ଶକ୍ତି ବଢ଼ିବା ସହିତ ଆମ ଭିତରେ ସହନଶୀଳତା ଶକ୍ତି ବଢ଼ିବା ଦରକାର। ନିରାଶାବାଦୀ ଲୋକ ଦୁଇଟି ରାତି ଭିତରେ ଗୋଟିଏ ଦିନକୁ ଦେଖେ। ଆଶାବାଦୀ ଲୋକ ଦୁଇଟି ଦିନ ଭିତରେ ଗୋଟିଏ ରାତିକୁ ଦେଖେ। ତେଣୁ ଆମେ ନିରାଶାବାଦୀ ହେବା ନାହିଁ, ଆଶାବାଦୀ ହେବା। ଆମ ଜୀବନରେ ସେ କଥା ହୁଏ ନା ଯାହା ଆମେ ଚାହାନ୍ତି। ବେଳେବେଳେ ସେ କଥା ହୁଏ ଯାହା ଭଗବାନ ଚାହାନ୍ତି। ଯଦି ଆମେ ପାଇବାକୁ ଚାହୁଁଛନ୍ତି ସେଇ କଥା ଯାହା ଆଜି ପର୍ଯ୍ୟନ୍ତ ପାଇନାହାନ୍ତି, ଆମକୁ କରିବାକୁ ପଡ଼ିବ ସେଇ କାମ ଯାହା ଆଜି ପର୍ଯ୍ୟନ୍ତ କରିନାହାନ୍ତି। ଆମ ଆଦତ ହିଁ ଆମ ଭବିଷ୍ୟତକୁ ତିଆରି କରେ। ଆମ ଆଦତ ହିଁ ଆମ ଭବିଷ୍ୟତକୁ ନଷ୍ଟ କରେ। ଆମ ଜୀବନକୁ ନିର୍ମାଣ କରିବା ପାଇଁ ଆମ ଆଦତ ସହାୟ ହୁଏ। ଆମ ଜୀବନକୁ ବିଗାଡ଼ିବା ପାଇଁ ଆମ ଆଦତ ହିଁ ସହାୟ ହୁଏ। ତେଣୁ ଆମ ଜୀବନରେ ଉନ୍ନତି ପାଇଁ, ପ୍ରଗତି ପାଇଁ ଆମ ଭିତରେ କିଛି ଭଲ ଆଦତ ନିହାତି ରହିବା ଦରକାର। ଗୋଟିଏ କ୍ଷଣ ଗୋଟିଏ ଦିନକୁ ବଦଳାଇ ଦିଏ। ଗୋଟିଏ ଦିନ ଗୋଟିଏ ଜୀବନକୁ ବଦଳାଇ ଦିଏ ଆଉ ଗୋଟିଏ ଦିନ ଜୀବନ ପୁରା ଦୁନିଆକୁ ବଦଳାଇ ଦିଏ। କ୍ରୋଧ ପ୍ରେମ ଦ୍ୱାରା, ଖରାପକୁ ଭଲ ଦ୍ୱାରା, ସ୍ୱାର୍ଥକୁ ଉଦାରତା ଦ୍ୱାରା, ଲୋଭକୁ ଦାନ ଦ୍ୱାରା, ମିଛ କହୁଥିବା ବ୍ୟକ୍ତିକୁ ସତ ଦ୍ୱାରା ଜିତି ହୁଏ।